ରାସ୍ତା ମାନେ କିଛି ରୋଲିଂ ଫୋଲିଂ ହେଇନି, ଆସିଲେ ହଠାତ୍ ତାକୁ ଏମିତି ପକାଇକି କରୁଛନ୍ତି ଆଉ କ'ଣ, ଆଉ କ'ଣ କରିବୁ? ଆମେ ବି କମ୍ପ୍ଲେନ୍ ଦେଇଥିଲୁ ସେଦିନ, ଆସିଥିଲେ ବିଡ଼ିଓଙ୍କ ଆସିଥିଲେ, ତଥାପି ଏଇଠି ମନ ଇଚ୍ଛା କରୁଛନ୍ତି ଆଉ କ'ଣ କରିବା? ଏ କାମ ପାଇଁ ମାନନୀୟ ସାଂସଦ ଭୁବନେଶ୍ୱର ଅପରାଜିତା ଷଡ଼ଙ୍ଗୀଙ୍କ ଅନୁଦାନ ପାଣ୍ଠିରୁ 3 ଲକ୍ଷ ଟଙ୍କା ଆସିଥିଲା। ଏ ରାସ୍ତାର ନିମ୍ନମାନର କାର୍ଯ୍ୟ କରାଯାଉଛି, କଣ୍ଟ୍ରାକ୍ଟର ତା'ର ମନମାନି ଚଳେଇଛି, ବିଡ଼ିଓ ଜେଇଙ୍କ କଥାକୁ ଭୃକ୍ଷେପ କରୁନାହିଁ। ଏ ସଂକ୍ରାନ୍ତରେ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ଜେଇ ବି କାର୍ଯ୍ୟସ୍ଥଳୀ ପରିଦର୍ଶନ କରିବା ପାଇଁ ଆସୁନାହାନ୍ତି, ତେଣୁ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଗ୍ରାମବାସୀମାନଙ୍କୁ ଗୋଟେ ଠିକ୍ ରାସ୍ତା ପ୍ରଦାନ କରାଗଲେ ଆମେମାନେ ଖୁସି ହେବୁ। ଜେଇ ଯେଉଁ ହିସାବରେ କହିଥିଲେ ସେଇ ହିସାବରେ କାମ ହେଉଛି, କିଛି ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ ହେଉଛି ଲୋକଙ୍କର, ଯେହେତୁ ଆମର ରାଜନୀତି ଦଳ ପୁରୀ ହେଉଛନ୍ତି, କଂଗ୍ରେସ ଲୋକ ବିଜେଡ଼ି ଲୋକ ଦେଖାଉଛନ୍ତି, ସେମାନେ କହୁଛନ୍ତି ଆମର ଏଠୁ ହେବନି, ତାଙ୍କ ସେମାନେ କହୁଛନ୍ତି ବିଜେଡ଼ିବାଲା କହୁଛନ୍ତି ସେଠୁ ହେବ, କଂଗ୍ରେସ ଲୋକ ଏଠୁ ହେବ, ଏମିତି କରିକି ଗୋଟେ ହଇରାଣ କରୁଛନ୍ତି। ଆଉ କିଛି ମୋଟିଭ୍ ନାହିଁ, ଯେଇ ଯେମିତି କହୁଛନ୍ତି ସେଇଭଳିଆ କାମ ହେଉଛି।